ନିଶାରେ ଚୋର ହେଲେ ଅଭିନେତା, ପଡ଼ୋଶୀଙ୍କୁ ଦେଖାଇଲେ ବନ୍ଧୁକ ଆଉ ମାରିଲେ ମାଡ଼। ଅଲିଉଡ଼ର ଜଣେ ସିନେ ଅଭିନେତା ରେଲ୍ରେ ନୁହେଁ, ବରଂ ରିଏଲ୍ରେ ବା ସତସତିକା ସିନେମା ଦୃଶ୍ୟ ଭଳି କାଣ୍ଡ ଭିଆଇଛନ୍ତି। ନିଶାଶକ୍ତ ଅବସ୍ଥାରେ ସେ ତାଙ୍କ ପଡ଼ୋଶୀଙ୍କୁ ବନ୍ଧୁକ ମୁନରେ ଡରାଇଛନ୍ତି, ନିସ୍ତୁକ ପିଟିଛନ୍ତି ବି। ପଡ଼ୋଶୀ ଜଣକ ଏ ନେଇ ନୂଆପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ପୋଲିସ ଘଟଣାର ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା ଚଳାଇଛି। ପଡ଼ୋଶୀଙ୍କ ଅଭିଯୋଗ ମୁତାବକ ବବି ମିଶ୍ର ନୟାପଲ୍ଲୀ IRC ଭିଲେଜ୍ର N1ରେ ଥିବା ଏକ ଆପାର୍ଟମେଣ୍ଟରେ ରହୁଛନ୍ତି। କିଛି ଦିନ ହେଲା ସେ ମାନସିକ ଚିନ୍ତାରେ ରହୁଥିଲେ। କୌଣସି କାରଣ ନେଇ ସମ୍ପୃକ୍ତ ପଡ଼ୋଶୀଙ୍କ ସହ ବଚସା ହୋଇଥିଲା। ଏଥିରେ ଉତ୍ପୀତ ହୋଇ ବବି ଘରୁ ଏକ ବନ୍ଧୁକ ଆଣି ତାଙ୍କୁ ଧମକାଇଥିଲେ। ଏମିତିକି ଆପାର୍ଟମେଣ୍ଟର ଅନ୍ୟ ଅନ୍ତେବାସୀଙ୍କ ସାମ୍ନାରେ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ପୁଲିସ କହିଛି ସିନେ ଅଭିନେତା ବବି ମିଶ୍ରଙ୍କ ନାଁରେ ଏକ ଅଭିଯୋଗ ଆସିଛି। ଉକ୍ତ ଆପାର୍ଟମେଣ୍ଟ ଓ ଆଖପାଖରେ ଲାଗିଥିବା CCTV କ୍ୟାମେରା ଫୁଟେଜ୍ରୁ ବବିଙ୍କ କାରନାମାର ସତଖୋଜା ଚାଲିଛି। ତଦନ୍ତ ପରେ ଅଭିଯୋଗର ସତ୍ୟାସତ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଶ୍ଚିତ ଭାବରେ ଆମେ କହିପାରିବା ସତସତିଆରେ, ମାନେ ଆମେ ଫିଲ୍ମ ନୂଆଟା ସତସତିଆରେ ହିଁ ବବି ମିଶ୍ର ଏମିତି କରିଛନ୍ତି, ନିଶାର ଚୋର ହୋଇଛନ୍ତି ଆଉ ପଡ଼ୋଶୀକୁ ବନ୍ଧୁକ ଦେଖାଇଛନ୍ତି ଆଉ ନିସ୍ତୁକ ମଧ୍ୟ ମାଡ଼ ମାରିଛନ୍ତି। ତ ଏସବୁ ବିଷୟରେ ଆପଣଙ୍କର କ'ଣ ବବି ମିଶ୍ରଙ୍କ ପ୍ରତି ମତ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।